ଯେଉଁଭଳି ଭାବରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି, ପାରାଦ୍ୱୀପରେ ମଧ୍ୟ ସାଗର କ୍ଲବ ଆନୁକୂଲ୍ୟରେ ଆଜି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ପାରାଦ୍ୱୀପରେ ଆଜି ବିଳମ୍ବିତ ରାତ୍ରିରେ ଏବଂ ପାଗର ପ୍ରତିକୂଳ ସତ୍ତ୍ୱେ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ଇଏ ପାରାଦ୍ୱୀପରେ ଯେଉଁମାନେ ବସବାସ କରୁଛନ୍ତି, ଦେଶରୁ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିକି ବସବାସ କରୁଛନ୍ତି ଏବଂ ଏଠି ବିଶେଷ ଭାବରେ ସେମାନଙ୍କର ପେଟ ପାଟଣା ପାଇଁ, ଜୀବନ ଜୀବିକା ପାଇଁ ବସବାସ କରୁଛନ୍ତି। ତେଣୁ ତାର ଆବଶ୍ୟକତା ହେଉଛି ସେ ଅଞ୍ଚଳରେ ଶାନ୍ତି ବଜାୟ ରହିବା ଦରକାର, ସେ ଅଞ୍ଚଳରେ ଶୃଙ୍ଖଳା ରହିବା ଦରକାର ଏବଂ ସେ ଅଞ୍ଚଳରେ ଭାଇଚାରା ରହିବା ଦରକାର। ସେ ଅଞ୍ଚଳରେ ଅର୍ଥନୈତିକ ପ୍ରଗତି ହେବା ଦରକାର, ସେ ଅଞ୍ଚଳରେ ଶିଳ୍ପ ବଢ଼ିବା ଦରକାର, ସେ ଅଞ୍ଚଳରେ ବନ୍ଦର ଅଭିମୁଖୀ ଯୋଜନା ଗୁଡ଼ିକ ସାହାଯ୍ୟରେ ଲୋକମାନେ କାମଧନ୍ଦା ପାଇବା ଦରକାର। ତେଣୁ ଏହା ପାଇଁ ହେଲେ ପ୍ରକୃତରେ ଆମ ଭିତରେ ଯୋଉ ରାବଣର ଯୋଉ ଗୁଣ ଗୁଡ଼ିକ ଅଛି, ଯେଉଁଭଳି ଭାବରେ ଅସତ୍ୟ, ଅନ୍ୟାୟ, ଅଧର୍ମ ଏବଂ ହିଂସାର ପ୍ରତୀକ ଭାବରେ ଆମ ଇଏ ସହରରେ କିମ୍ବା ବିଭିନ୍ନ ଅଞ୍ଚଳରେ ଯୋଉ ରାବଣ ରୂପୀ ଲୋକମାନେ ବୁଲୁଛନ୍ତି, ତାକୁ ଧ୍ୱଂସ କରିବା ଦରକାର। ଏବଂ ଆମ ଭିତରେ ପ୍ରତ୍ୟେକଟି ମଣିଷ ଭିତରେ ଏ ଯୋଉ ଖରାପ ଗୁଣ ଗୁଡ଼ିକ ଅଛି, ସେ ଖରାପ ଗୁଣ ଗୁଡ଼ିକୁ ଯଦି ଆମେ ବଢ଼େଇ କାଢ଼ି ଦେଇପାରିବା, ତାହେଲେ ପ୍ରକୃତରେ ଆମେ ବିକାଶ ଆଡ଼କୁ ଆଗେଇବା। ତେଣୁ ଆମେ ବିକାଶ ଯେତେବେଳେ ଆବଶ୍ୟକତା କରୁଛେ, ରାବଣ ପ୍ରକୃତରେ ରାବଣର ଗୁଣ ପ୍ରତି ପରିବାରରେ ଥିବା ମଣିଷ ଭିତରେ ଅଛି। ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଅନ୍ୟାୟ ଅତ୍ୟାଚାରରେ ଲୋକମାନଙ୍କୁ କ୍ଷତିଗ୍ରସ୍ତ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତାକୁ ଲୋକମାନେ ଜାଣିଛନ୍ତି ଏବଂ ତାଙ୍କୁ ଉଚିତ ଶିକ୍ଷା ଦେବାର ଯେଉଁ ଆବଶ୍ୟକତା ଅଛି, ଲୋକମାନେ ନିଶ୍ଚିତ ଭାବରେ ୟା ଉପରେ ପଦକ୍ଷେପ ନେବେ।